ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ଆମେ ଓଡ଼ିଶାର ଗର୍ବ ବିଭାଗରେ ଜାଣିବା ଏଭଳି ଜଣେ କବି, କେବଳ କବି ତ କୁହାଯାଇପାରିବନି, ସେ ମଧ୍ୟ ଜଣେ ଥିଲେ ଲେଖକ, ସେ ଥିଲେ ମଧ୍ୟ ନାଟ୍ୟକାର, ସେ ମଧ୍ୟ ଥିଲେ ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ, ଜଣେ ବ୍ୟଙ୍ଗ ସାହିତ୍ୟିକ, ଏବଂ ସେ ମଧ୍ୟ ବହୁତ ସୁନ୍ଦର ଭାବରେ ଲାଳିକା ରଚନା କରୁଥିଲେ ଏବଂ ସ୍ୱରଦାନ କରୁଥିଲେ ଏବଂ ସୁନ୍ଦର କଣ୍ଠରେ ସେ ମଧ୍ୟ ଗୀତ ଗାଇପାରୁଥିଲେ, ଯିଏକି ନିଜ ମାଟି ପାଇଁ, ଜାତି ପାଇଁ ଜେଲ୍ ବି ଯାଇଛନ୍ତି, ଜମିଦାର ବଂଶର ଜନ୍ମଗ୍ରହଣ କରି ମଧ୍ୟ ସବୁ ଧନ ସମ୍ପତ୍ତିକୁ ତ୍ୟାଗ କରି କେବଳ ମାଟି ମାଆର ସେବା ଉଦ୍ଦେଶ୍ୟରେ ଯିଏ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କ କଲମ ମନରୁ ଝରି ପଡ଼ିଥିବା ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ରାଜ୍ୟ ଗାନ ଭାବରେ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ, ହୃଦୟରେ ବସା ବାନ୍ଧିଥିବା ସେଇ ଦେଶାତ୍ମବୋଧ କବିତାଟି, ତାକୁ ସିଏ ରଚନା କରି ଚିର ଅମର ହୋଇଯାଇଛନ୍ତି। ତ ଆଜି ତାଙ୍କ ବିଷୟରେ ଜାଣିବା। ସେ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ଗର୍ବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ପିତାଙ୍କର ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ, ମାତାଙ୍କର ନାମ ଥିଲା ରାଧାମଣି। December 9, 1888 ସେ ଜନ୍ମଗ୍ରହଣ କରିଥିଲେ ଭଦ୍ରକ ଜିଲ୍ଲାର ତିହିଡ଼ିର ତାଳପଦା ଅଞ୍ଚଳରେ, ଯାହାକି ସେହି ସମୟରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଭୁକ୍ତ ଥିଲା। 1993-1993 ପରଠାରୁ ଭଦ୍ରକ ଜିଲ୍ଲା ବାଲେଶ୍ୱର ଠାରୁ ଅଲଗା ହେଲା ପରେ ତ ଆମେ ତାକୁ ଭଦ୍ରକ ବୋଲି ଜାଣୁଛନ୍ତି। ବନ୍ଧୁଗଣ, ତାଙ୍କର ଜୀବନ ବହୁତ ଦୁଃଖଦମୟ, ବହୁ ଦୁଃଖରେ କଟିଛି। ବାସ୍ତବରେ ସେ ଜଣେ ଧନୀ ସମ୍ଭ୍ରାନ୍ତ ଘରର ପୁଅ ଥିଲେ। ତାଙ୍କର ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଓଡ଼ିଶା ବିହାର ବିଧାନସଭାରେ 4-4 ଥର ପ୍ରତିନିଧିତ୍ୱ କରିଥିଲେ, ସେଥିମଧ୍ୟରୁ 2 ଥର ଉପବାଚସ୍ପତି ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ତଥାପି ଯେତେବେଳେ ଜମିଦାରୀ ତାଙ୍କର ଚାଲିଯାଇଥିଲା ସମୟକ୍ରମେ, ସେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର ବହୁତ ଗରିବ ହୋଇଥିଲେ ଏବଂ ଦାରିଦ୍ର୍ୟର କଷାଘାତ ତଳେ କାଳାତିପାତ କରିଥିଲେ। ସେ ଲକ୍ଷ୍ମୀ ପୂଜା ଦିନ ଜନ୍ମଗ୍ରହଣ କରିଥିବାରୁ ଲକ୍ଷ୍ମୀ ମାଆଙ୍କ ନାମାନୁସାରେ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ଲକ୍ଷ୍ମୀକାନ୍ତ ହାଇସ୍କୁଲ ଶିକ୍ଷା ଛାଡ଼ି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଇଂରେଜ ସୈନ୍ୟମାନଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ପରେ ପରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜମିଦାର ଲାଲମୋହନ ଦାସଙ୍କ କନ୍ୟାକୁ ବିବାହ କରିଥିଲେ। ତାଙ୍କର ମଧ୍ୟ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା, 2 ଗୋଟି ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ନିତ୍ୟାନନ୍ଦ ମହାପାତ୍ର, ଯିଏକି ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ଜଣେ ଉଜ୍ଜ୍ୱଳତମ ତାରକା, ତାଙ୍କର ମଧ୍ୟ ଲେଖା ବହୁ ବଳିଷ୍ଠ, ସେ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇସାରିଛନ୍ତି। ଏହାପରେ ଆମେ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଦ୍ୱିତୀୟରେ ହେଉଛନ୍ତି ଗୌରଚନ୍ଦ୍ର ମହାପାତ୍ର। ଲକ୍ଷ୍ମୀକାନ୍ତଙ୍କ ରଚିତ ସ୍ୱାଧୀନତା ପ୍ରେମୀ କବିତାଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରାଇବାରେ ସେ ସମୟରେ ବହୁତ ସାହାଯ୍ୟ କରିଥିଲା। ସ୍ୱାଧୀନତାର ଅଗ୍ନିସ୍ଫୁରଣ ଜାଗ୍ରତ କରାଇବାରେ ଲକ୍ଷ୍ମୀକାନ୍ତଙ୍କର କବିତା ବହୁମାତ୍ରାରେ ଦାୟୀ, ଏହା ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା। ତାଙ୍କର ଏହି କବିତା ପାଇଁ, ତାଙ୍କର ଏହି ସୃଷ୍ଟି ପାଇଁ, ଏଭଳି ଏକ ସ୍ରଷ୍ଟାକୁ 1933 ଭଦ୍ରକ ହାଇସ୍କୁଲ ପ୍ରାଙ୍ଗଣରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ତାଙ୍କୁ କାନ୍ତ କବି ଉପାଧି ଦିଆଯାଇଥିଲା। 1920-21 ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, ଲବଣ ସତ୍ୟାଗ୍ରହ ହୋଇଥିଲା,
ତ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହରେ କେବଳ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି, ତାଙ୍କର ପୁରା ପରିବାର ମଧ୍ୟ ଏଥିରେ ଝାସ ଦେଇଥିଲେ ଏବଂ ଏଥିରେ ତାଙ୍କର ବଡ଼ ପୁଅ ନିତ୍ୟାନନ୍ଦ ମହାପାତ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହି ସମୟରେ ସାଧାରଣ ଜନତାକୁ ଏହିସବୁ ଆନ୍ଦୋଳନ ଯୋଗଦାନ ପାଇଁ ପ୍ରବର୍ତ୍ତାଇବା ଏବଂ ସେମାନଙ୍କୁ ଜାତୀୟତା ପ୍ରତି ଆକର୍ଷଣ କରିବା ପାଇଁ କାନ୍ତ କବି ମହାପାତ୍ର ନିଜର କଲମର ସାହାଯ୍ୟ ନେଇଥିଲେ। ଗଳ୍ପ, ଉପନ୍ୟାସ, ନାଟକ, କବିତା, ଲାଳିକା ଏସବୁ କିଛି ରଚନା କରି ସେଥିରେ ଭାରତୀୟମାନଙ୍କୁ, ଉତ୍କଳୀୟମାନଙ୍କୁ ଏକ ଦେଶାତ୍ମବୋଧ ପ୍ରୀତିର ଜାଗ୍ରତ ମନ୍ତ୍ର ଦେଇଥିଲେ। ସେ ଇଂରେଜମାନଙ୍କ ବିରୋଧରେ ଲଢ଼ିବାକୁ ଏବଂ ସ୍ୱାଧୀନତା ପ୍ରାପ୍ତ କରିବାକୁ କବିତାକୁ ପ୍ରଥମ କରି ନିଜର ଅସ୍ତ୍ର ଭାବରେ ବ୍ୟବହାର କଲେ। ସେଥିପାଇଁ ତାଙ୍କର ଅଧିକାଂଶ କବିତା କେବଳ ସ୍ୱାଧୀନତା ସଂଗ୍ରାମର ଗାନ ଗୁଣଗାନ କରେ। ଯେତେବେଳେ ଓଡ଼ିଆ ସାହିତ୍ୟରେ ସତ୍ୟବାଦ ଯୁଗ ଚାଲିଥିଲା, ନୀଳକଣ୍ଠ ଦାସ, ଗୋଦାବର୍ଷ ମିଶ୍ରଙ୍କ ଭଳି ପଥପ୍ରଦର୍ଶକମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅସଂଖ୍ୟ ଜନସାଧାରଣଙ୍କୁ ଜାତୀୟତା ପ୍ରତି ଆକର୍ଷଣ କରୁଥିଲେ, ସେହି ସମୟରେ ଲକ୍ଷ୍ମୀକାନ୍ତଙ୍କର କଲମ ମଧ୍ୟ ଶକ୍ତିଶାଳୀ ହୋଇ ତୃଣମୂଳ ସ୍ତରରେ ପହଞ୍ଚିଥିଲା। ଲକ୍ଷ୍ମୀକାନ୍ତଙ୍କର କବିତାଗୁଡ଼ିକ ଛୋଟ ହୋଇଥିଲେ ମଧ୍ୟ ଦେଶାତ୍ମବୋଧ ବଢ଼ାଇବାରେ ଶକ୍ତିଶାଳୀ ଥିଲା। ଓଡ଼ିଆ ଜାତି ମଧ୍ୟରେ ନିକୃଷ୍ଟତାକୁ ଦୂର କରି ଦୃଢ଼ ଆତ୍ମବିଶ୍ୱାସ ଜଗାଇବା ଏହି କବିତାଗୁଡ଼ିକ ମୁଖ୍ୟ ଲକ୍ଷ୍ୟ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଓଡ଼ିଆମାନଙ୍କର ହଜିଯାଇଥିବା ଖ୍ୟାତି ଏବଂ ପୁରାତନ ପରମ୍ପରାକୁ ଫେରିପାଇବା ତଥା ମାତୃଭୂମି ଏବଂ ମାତୃଭାଷା ପ୍ରତି ପ୍ରେମ ଓ ଭକ୍ତି ଜାଗ୍ରତ କରିବା ଏହି କବିତାମାନଙ୍କର ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ଥିଲା। ଏକ ସମୟରେ ପ୍ରଦେଶ କଂଗ୍ରେସର ଜିଲ୍ଲାସ୍ତରୀୟ ସମ୍ମିଳନୀ ହେଉଥିଲା ଭଦ୍ରକରେ। ସେଠାରେ ଆଖପାଖର ସମ୍ଭ୍ରାନ୍ତ ବ୍ୟକ୍ତିମାନେ, କବିମାନେ, ଲେଖକମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ। ଏହି ସମୟରେ ଏକ ହୃଦୟସ୍ପର୍ଶୀ କବିତା ସେ ଗାନ କରିଥିଲେ ନିଜ କଲମରୁ। ପ୍ରସିଦ୍ଧ କଂଗ୍ରେସ ନେତା ଉତ୍କଳମଣି ଗୋପବନ୍ଧୁ ଦାସ ସେହି ସମୟରେ କହି ଉଠିଥିଲେ, ବାଃ କେତେ ସୁନ୍ଦର କବିତାଟିଏ ରଚନା କରୁଛ ଲକ୍ଷ୍ମୀକାନ୍ତ। ତ ଲକ୍ଷ୍ମୀକାନ୍ତଙ୍କର ରଚନା ସମସ୍ତଙ୍କୁ ଆକର୍ଷିତ କରୁଥିଲା। ତାଙ୍କର ଆର୍ଯ୍ୟବାହିନୀ କବିତା ବିଶେଷ କରି ବହୁମାତ୍ରାରେ ପ୍ରଶଂସାର ପାତ୍ର ହୋଇପାରିଥିଲା। ଲକ୍ଷ୍ମୀକାନ୍ତଙ୍କର ରଚନାରେ ଦେଶ ଓ ଜାତିପ୍ରେମର ଝଲକ ଦେଖିବାକୁ ମିଳେ। ବିଶେଷ କରି ତାଙ୍କର ସବୁ କବିତା ରଚନାଗୁଡ଼ିକ ଦୁଇଟି ଭାବରେ ବିଭକ୍ତ କରାଯାଇଛି, କାନ୍ତ ସାହିତ୍ୟାୟନ ଖଣ୍ଡ ପ୍ରଥମ ଏବଂ କାନ୍ତ ସାହିତ୍ୟାୟନ ଦ୍ୱିତୀୟ ଖଣ୍ଡ। ସମୁଦାୟ 33 କୋଟି ସେ ଦେଶପ୍ରେମ କବିତା ରଚନା କରିଥିଲେ, ଏଥିରୁ 26 କୋଟି କବିତା ପ୍ରଥମ ଭାଗରେ ଅଛି, ଯାହା ଭିତରୁ 2ଟି ଜଣାଶୁଣା କବିତା ହେଲା ବନ୍ଦେ ଉତ୍କଳ ଜନନୀ, ଯାହାକି ସର୍ବମୁଖରେ, ସର୍ବହୃଦୟରେ, ସର୍ବ ଉତ୍କଳର ସମସ୍ତ ହୃଦୟରେ ଆଜି ବିଦ୍ୟମାନ। ଏବଂ ଏହା ସହିତ କେ କହିବ ଆଜି ଭାରତ, କେ କହିବ ତାକୁ ଦିନ, ଏହା ଥିଲା ପ୍ରମୁଖ। ଦ୍ୱିତୀୟ ଖଣ୍ଡରେ ରହିଥିଲା ପ୍ରଳୟ ଦୁନ୍ଦୁଭି, ଉନ୍ମାଦ, ଆର୍ଯ୍ୟବାହିନୀ, ବିଜୟ ବନ, ଜାତୀୟ ପତାକା, ସମର ସଙ୍ଗୀତ, ଏ ଦେଶ। ଏହା ସହିତ ତାଙ୍କର ଉପନ୍ୟାସ କଣା ମାମୁଁ, ଯାହାକି ସମ୍ପୂର୍ଣ୍ଣ ହୋଇପାରିନଥିଲା, ଅସମ୍ପୂର୍ଣ୍ଣ ହୋଇଥିଲା, ସେଥିରେ ଜଣେ ମାମୁଁ ବା କଣା ମାମୁଁକୁ ଦର୍ଶାଇଥିଲେ ଏବଂ ତାଙ୍କୁ ଏକ ବିରାଟ ଚରିତ୍ର କରି ସେ ଉପସ୍ଥାପନ କରିଥିଲେ। କିନ୍ତୁ ବାସ୍ତବରେ ଏ ଉପନ୍ୟାସଟି ତାଙ୍କର ଶେଷ ହୋଇପାରିନଥିଲା, ସେ ଇୟୋଧାମ ତ୍ୟାଗ କରିଥିଲେ ଏବଂ ଏ ସଂସାର ତ୍ୟାଗ କରିଥିଲେ। ଯଦି ତାହା ଆଜି ସମ୍ପୂର୍ଣ୍ଣ ହୋଇଥାନ୍ତା ଏହା ମଧ୍ୟ ଏକ ମହାନ ଅସ୍ତ୍ର ହୋଇଥାନ୍ତା। ତଥାପି ସେ ଯେତିକି ଲେଖିଥିଲେ ସେତିକି ମଧ୍ୟ ବହୁ ପରିମାଣରେ ଓଡ଼ିଶାର ସେତେବେଳେ ଜନଜୀବନକୁ ଏବଂ ଜନହୃଦୟକୁ ଅଧିକ ମାତ୍ରାରେ ଆକୃଷ୍ଟ କରିଥିଲା ଏବଂ ସମସ୍ତେ ଭଲ ପାଇଥିଲେ। ଏହାପରେ ତାଙ୍କର ଗଳ୍ପ ଯାହାକି ଘରେ ଘରେ ପରିଚିତ, ବୁଢ଼ା ଶଙ୍ଖାରି, ସେ ମଧ୍ୟ ରଚନା କରିଥିଲେ ଏବଂ ଏଥିରେ ମଧ୍ୟ ଏକ ବାପ ଝିଅର ବହୁ ବନ୍ଧୁତ୍ୱର ବାର୍ତ୍ତା ପ୍ରଦାନ କରିଥିଲେ। ମୁଁ ମଧ୍ୟ ବୁଢ଼ା ଶଙ୍କାରି ଉପରେ ଭିଡ଼ିଓ କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହା ଛଡ଼ା ସେମାନେ ମଧ୍ୟ ନାଟକ ଡିମ୍ବୋକ୍ରେସି ସଭା, ହନୁମନ୍ତ ବସ୍ତ୍ରହରଣ, ସମସ୍ୟା ଇତ୍ୟାଦି ରଚନା କରିଥିଲେ।
ଏହା ସହିତ ସେ ବ୍ୟଙ୍ଗ ନାଟକ ଫିଲ୍ମ ଷ୍ଟାର୍ ମଧ୍ୟ ରଚନା କରିଥିଲେ। ସିଏ ମଧ୍ୟ ଲାଳିକା, କବି ସୂର୍ଯ୍ୟ, ବଳଦେବରଥ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଭଳି ତାର ଅନୁକରଣରେ ସିଏ ମଧ୍ୟ ରଚନା କରିଥିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ଏହା ମଧ୍ୟ ତାଙ୍କର ଶ୍ରେଷ୍ଠ ଲାଳିକା ଥିଲା। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ସେ ମାସିକ ସାହିତ୍ୟ ପତ୍ରିକା ଡଗର, ଯାହାକି ସେ ସମୟରେ ଏକ ଉନ୍ମାଦନ ସୃଷ୍ଟି କରିଥିଲା, ଏକ ଜାତୀୟ ପ୍ରୀତିର, ଭାଷା ପ୍ରୀତିର ଏ ଭାବର ଏକ ଉନ୍ମାଦନ ସୃଷ୍ଟି କରିଥିଲା। ସିଏ ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାପରେ ସେଇ ଡଗରରେ ପରେ ପରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପରେ ପରେ ସାହିତ୍ୟିକ ନିତ୍ୟାନନ୍ଦ ମହାପାତ୍ର, ଯିଏକି ତାଙ୍କ ପୁତ୍ର ଏବଂ ଫତୁରାନନ୍ଦ, ତାଙ୍କ ଦ୍ୱାରା ସେଇ ଡଗର ପତ୍ରିକା ସମ୍ପାଦିତ ହୋଇଥିଲା। ସର୍ବଶେଷରେ ଏତିକି କୁହାଯାଇପାରେ, ମାତ୍ର 25 ବର୍ଷ ବୟସରେ କୁଷ୍ଠରୋଗରେ ସେ ଆକ୍ରାନ୍ତ ହୋଇପଡ଼ିଥିଲେ। ଧନୀପା ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ଜମିଦାରୀ ଚାଲିଗଲା ପରେ ସେ ଆର୍ଥିକ ଅନଟନ ଭୋଗିଥିଲେ। ତଥାପି ସେ କେବେ କଲମକୁ ଭୁଲି ଯାଇନାହାନ୍ତି, କଲମକୁ ଛାଡ଼ି ଯାଇନଥିଲେ। 1953 ଫେବୃଆରୀ 24 ଦିନ ସେ ଇହଧାମ ତ୍ୟାଗ କରିଥିଲେ। ହେଲେ ଏଇ ଅଳ୍ପ ଦିନର ରହଣି ମଧ୍ୟରେ ସେ ଏକ ବିରାଟ ସମ୍ଭାବନା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସୃଷ୍ଟି କରିଯାଇଥିଲେ ଏବଂ ସେ ଗଲା ପରେ ସେଇ ଅପୂରଣୀୟ କ୍ଷତିକୁ ଭରଣା କରିବା ପାଇଁ ଆଜି ବି ଉତ୍କଳ ସନ୍ତାନ ଆଉ ଜଣେ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଖୋଜି ବୁଲେ। ଧନ୍ୟବାଦ। ଏଇଥିଲା ତାଙ୍କର ଜୀବନ।